ନମସ୍କାର, ମୁଁ ପ୍ରଶାନ୍ତ, ଆପଣଙ୍କର ଜୋସ୍ ଏବଂ ହୋସ୍। ପୁଣି ଏକ ଚର୍ଚ୍ଚାର ବିଷୟବସ୍ତୁ ନେଇ ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ହାଜର। ଆଜି ଆପଣମାନଙ୍କୁ ମୁଁ କିଛି ସଚେତନତାର ବାର୍ତ୍ତା ଦେବି, ଯେଉଁ ବାର୍ତ୍ତାରେ ଆପଣମାନେ ନିଷ୍ପତ୍ତି ନେବେ, ପ୍ରକୃତିରେ ମୁଁ 500, 200 ଟଙ୍କା ନେଇ ଭୋଟ ଦେବି ନା କୌଣସି ବ୍ୟକ୍ତିଙ୍କ ଠାରୁ ଟଙ୍କା ନ ନେଇ ମୁଁ ମୋର ମତକୁ ବିକ୍ରି ନ କରି ସ୍ୱାଧୀନ ଭାବେ ଏକ ଉପଯୁକ୍ତ ପ୍ରାର୍ଥୀଙ୍କୁ ଆଗାମୀ ଭାରତର ଭବିଷ୍ୟତ ପାଇଁ ସାଧାରଣ ନିର୍ବାଚନରେ ଏକ ଉଚିତ ପ୍ରାର୍ଥୀଙ୍କୁ ବିଧାନସଭାକୁ ବା ଲୋକସଭାକୁ ପଠେଇବି, ଯାହାକି ଦେଶର ଭବିଷ୍ୟତ ପାଇଁ, ସମାଜର ମଙ୍ଗଳ ପାଇଁ ଏକ ଉଦାହରଣ ହେବ। ତେଣୁ ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଯେ ଆମେ ଭୋଟ କାହାକୁ ଦେବା। ଆପଣମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ଭୋଟର ପ୍ରଚାର ପାଇଁ ବିଭିନ୍ନ ଲୋକଙ୍କ ପଛରେ ଯାଉଛନ୍ତି। ଏହା ମଧ୍ୟ ବହୁ ଭାବରେ ଭୁଲ। ଯାହା ପଛରେ ଯାଆନ୍ତୁ, ଆପଣଙ୍କ ମତକୁ ଦେବା ପାଇଁ, ଆପଣ ମତଦାନକୁ ସାବ୍ୟସ୍ତ କରିବା ପାଇଁ ସରକାର ଦେଶର ଗଣତନ୍ତ୍ର ବ୍ୟବସ୍ଥା ଯେଉଁ ଦିନ ଧାର୍ଯ୍ୟ କରିଛି, ସେଇ ଦିନଟି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ। ସେଇଦିନ ଆପଣ ନିଜ ଘରୁ ବାହାରି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ନା କି ତା ପଛରେ ତେଲ ଟିକେ ଟଙ୍କା ଖାଇବାକୁ ପକେଟରେ 500, 200 ପକେଇ ଦିନକ ପାଇଁ ଆପଣ ସମୟ ନଷ୍ଟ କରି ଯାଇ କୌଣସି ବ୍ୟକ୍ତିକୁ ଆପଣ ଇଚ୍ଛା ନଥାଇ ମଧ୍ୟ ଭୋଟ ଦେଇ ଆପଣଙ୍କର ମତକୁ ବିକ୍ରି କରିଦେଇ ଏକ କଦର୍ଯ୍ୟ ବ୍ୟବସ୍ଥା, ଏକ କଦର୍ଯ୍ୟ ପରିସ୍ଥିତିକୁ ଆପଣମାନେ ନିମନ୍ତ୍ରଣ କରୁଛନ୍ତି, ଯାହାକି ଇଲେକ୍ସନ ପରେ କିମ୍ବା ଆଗାମୀ ଭବିଷ୍ୟତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ସେ ଆପଣଙ୍କର ଦରଦାମ ହଉ, ଦେଶର ଆର୍ଥିକ ବ୍ୟବସ୍ଥା ହଉ, ଯେଉଁମାନେ ଆପଣମାନଙ୍କୁ ପଇସା ଦେଇ ଆପଣମାନଙ୍କର ଭୋଟ କିଣୁଛନ୍ତି, ଆପଣମାନେ ଜାଣିବା ଦରକାର, ସେମାନେ ଯେଉଁ ପଇସା ଆପଣଙ୍କ ପାଖରେ, ଆପଣଙ୍କ ଉପରେ ଇନଭେଷ୍ଟ କଲେ, ସେ ପଇସାକୁ ସେମାନେ ସୁଧ ମୂଳ ସହ ନେବେ। ଏହା ହିଁ ସତ୍ୟ। ମୋ ମତରେ ମୁଁ ଆପଣମାନଙ୍କୁ ଆଜି ଏକ ଶିକ୍ଷା ଦେବାକୁ ଚାହେଁ, ସଚେତନତା ଦେବାକୁ ଚାହେଁ। ମୁଁ କାହାକୁ ଭୋଟ ଦେବି? ମୋର ଅଞ୍ଚଳ କହିଲେ ଆପଣଙ୍କ ଜଟଣୀକି ଯେତିକି ବୁଝାଏ, ପିପିଲିକି ସେତିକି ବୁଝାଏ ଏବଂ ମୁଁ ମଧ୍ୟ ଭୁବନେଶ୍ୱରରେ ରୁହେ। ମୋର ନିଜର ଅଞ୍ଚଳର ବାର୍ତ୍ତା ପ୍ରଥମେ ମୁଁ ଦେବି। ମୋ ନିଜ ଅଞ୍ଚଳ କହିଲେ ଜଟଣୀ, ପିପିଲିକି ବୁଝାଏ। ଜଟଣୀ ପିପିଲିରେ ମୁଁ କାହାକୁ ଭୋଟ ଦେବାକୁ ଇଚ୍ଛା କରିବି? ଜଟଣୀ ଅଞ୍ଚଳର ବାସିନ୍ଦାମାନଙ୍କୁ, ଜଟଣୀ ଅଞ୍ଚଳର ଲୋକମାନଙ୍କୁ, ପିପିଲି ଡେଲାଙ୍ଗ ଅଞ୍ଚଳ ଲୋକମାନଙ୍କୁ ମୁଁ ଆଜି ଏକ ବାର୍ତ୍ତା ଦେବାକୁ ଚାହେଁ। ସେ ଅନେକ ବ୍ୟକ୍ତି ବିଜେଡି, ବିଜେପିରୁ, କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ମୁଁ କାହାକୁ ଭୋଟ ଦେବି, ଜଣେ ଭୋଟର ହିସାବରେ କାହାକୁ ଭୋଟ ଦେବି ଯଦି ପଚରାଯାଏ, ମୁଁ ପ୍ରଥମେ ସିଲେକ୍ସନ କରିବି ସେ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଯିଏ ପ୍ରଥମେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବ, ମୁଁ ସେୟାକୁ ଭୋଟ ଦେବି। ଅଞ୍ଚଳର ସମସ୍ୟା କହିଲେ, ଜଟଣୀ ଅଞ୍ଚଳର ସମସ୍ୟା କହିଲେ, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ୟା କହିଲେ, ବର୍ତ୍ତମାନ ଯାହାକି ଏକ ହାଇଲାଇଟେଡ୍ ଟପିକ୍, ଯାହାକି ଏକ ଦୁଃଖ ଜର୍ଜରିତ ସମସ୍ୟା, ଜଟଣୀ, ପିପିଲି, ଡେଲାଙ୍ଗ ଅଞ୍ଚଳର କିଛି ଜମି, ସ୍ଥିତିବାନ ଜମି, ଯାହାକୁ ଓଡ଼ିଶା ସରକାରଙ୍କ ଭୁଲ କାରଣରୁ ତଥା କିଛି ଜଗନ୍ନାଥ ମହାପ୍ରଭୁଙ୍କ ଟେମ୍ପଲ ଟ୍ରଷ୍ଟିର ଚକ୍ରାନ୍ତକାରୀ କର୍ମଚାରୀଙ୍କ କାରଣରୁ ଆଜି ତାହା ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟି, ଜଗନ୍ନାଥ ସେବାୟତ ସଂସ୍ଥା, ଜଗନ୍ନାଥ ସେବାୟତ, ଜଗନ୍ନାଥଙ୍କର ଟ୍ରଷ୍ଟି ଆଜି ତା ନିଜ ବୋଲି ଦାବି କରୁଛି, ଯାହା ପ୍ରକୃତରେ ତାଙ୍କର ନୁହେଁ। ଏହା ବାସ୍ତବିକ ପ୍ରଜାଙ୍କର ସ୍ୱତ୍ୱାଧିକାରୀ। ପ୍ରଜା କେବଳ ଓଡ଼ିଶା ସରକାରଙ୍କର ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିଜେ ସ୍ଥାପିତ କରାଯାଇଛି। ଏହାର କାରଣ ଥିଲା କେବଳ ଯେହେତୁ ଜଗନ୍ନାଥଙ୍କର ମନ୍ଦିର ପରିଚାଳନା ପାଇଁ କିଛି ଆର୍ଥିକ ଆବଶ୍ୟକତା ଥିଲା, ସେଥିରେ ସରକାରଙ୍କ ପାଖରେ ସାମର୍ଥ୍ୟ ନଥିଲା। ରାଜା ଏବଂ ସରକାରଙ୍କ ମଧ୍ୟରେ ଗୋଟେ ବୈମୟ ହେଇଥିଲା, ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯେଉଁଥିରେ କି କିଛି ଅଞ୍ଚଳକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏଇ ମନ୍ଦିରର, ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ରାଜସ୍ୱ ଦେବେ। ସେ ଅନୁସାରେ ଆମେ ରାଜସ୍ୱ ଦେଇ ଆସୁଥିଲୁ। କିନ୍ତୁ ଏହା ଜଗନ୍ନାଥଙ୍କର ସମ୍ପତ୍ତି ନୁହେଁ। ଜଗନ୍ନାଥ ସମ୍ପତ୍ତି କହିଲେ ଯାହା ଜଗନ୍ନାଥଙ୍କୁ ଦାନ କରାଯାଇଥାଏ, ସିଏ ଆପଣଙ୍କର ଯେକୌଣସି ପ୍ରାଇଭେଟ ପ୍ରପର୍ଟି ହଉ କିମ୍ବା ସୁନା ହଉ, ରୂପା ହଉ, ଯେକୌଣସି ଦ୍ରବ୍ୟ ହଉ, ଯାହା ଜଗନ୍ନାଥଙ୍କର ଟ୍ରଷ୍ଟିକୁ ଡୋନେଟ୍ କରାଯାଇଥାଏ, ଦାନ କରାଯାଇଥାଏ, ତାଙ୍କୁ ସଂରକ୍ଷିତ ରଖାଯାଇ ଏବଂ ସେହି ସମ୍ପତ୍ତିର ସ୍ଥାବର ହଉ, ଅସ୍ଥାବର ହଉ, ତାହାର ରକ୍ଷଣାବେକ୍ଷଣ ପାଇଁ ଜଣଙ୍କୁ ମାର୍ଫତ ଦିଆଯାଏ। ତାଙ୍କୁ କୁହାଯାଏ ମାର୍ଫତ। ସେଇ ସମ୍ପତ୍ତିକୁ କେବଳ ଜଗନ୍ନାଥ ଟ୍ରଷ୍ଟିଙ୍କର, ଜଗନ୍ନାଥଙ୍କର। ଏତଦ୍ ବ୍ୟତିରେକ ଯେଉଁ ସମ୍ପତ୍ତି ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଟ୍ୟାକ୍ସ ଦେଉଥିଲେ ରାଜସ୍ୱ ହିସାବରେ, ସରକାରଙ୍କର ଜମି ହିସାବରେ, ସ୍ଥିତିବାନ ସତ୍ତ୍ୱ ହିସାବରେ ଟୁ the temple trustee, ସେ ସତ୍ତ୍ୱ ଗୁଡ଼ାକ ସ୍ଥିତିବାନ ଏବଂ ସେ ସମ୍ପତ୍ତି ଗୁଡ଼ିକ କୌଣସି ପରିସ୍ଥିତିରେ ଆଇନଗତ ହିସାବରେ ଜଗନ୍ନାଥ ଟେମ୍ପଲ, ଯାହାକି ଆଜି ତାକୁ ସରକାରଙ୍କର ଭୁଲ ବିଚାର ସକାଶେ ଆଜି ତାହା ଟେମ୍ପଲ ଟ୍ରଷ୍ଟିର ବୋଲି ଦାବି କରାଯାଉଛି। ଯେଉଁ ରାଜନୈତିକ ଦଳ, ଯେଉଁ ରାଜନୈତିକ ପ୍ରାର୍ଥୀ ଏହା ଉପରେ ଆଲୋଚନା କରି why I stand for, what is the problem of the peoples, what is the problems of the voters, ଏହାକୁ ଯିଏ ବୁଝି ସୁଝି ସମାଧାନ ରାସ୍ତା ବାହାର କରିପାରିବ ଏବଂ ପ୍ରତିଶ୍ରୁତି ଦେବ, ମୁଁ ସେୟାକୁ ଭୋଟ ଦେବି। ମୁଁ କୌଣସି ଦଳକୁ ଆକ୍ଷେପ କରି କହୁନି, କୌଣସି ବ୍ୟକ୍ତିକୁ ଆକ୍ଷେପ କରି କହୁନି। ମୁଁ ସମସ୍ତ ଜଟଣୀ ଏବଂ ଡେଲାଙ୍ଗ ପିପିଲିର ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କୁ କହୁଛି, ସମସ୍ତ ରାଜନୈତିକ ଇଏରେ ଠିଆ ହେଇଥିବା ପ୍ରାର୍ଥୀମାନଙ୍କୁ ଅନୁରୋଧ କରୁଛି, ଏହା ଉପରେ ବିଚାର କରନ୍ତୁ, ଏହା ଉପରେ ଆପଣଙ୍କର ନିଜର ଷ୍ଟାଣ୍ଡ କ୍ଲିୟର କରନ୍ତୁ। ମୁଁ ପ୍ରଥମେ ଯେଉଁ ବ୍ୟକ୍ତି ମୋତେ ଲାଗିବ ଟିକେ ଠିକ୍ ପ୍ରତିଶ୍ରୁତି ଦେଉଛି, ଠିକ୍ କଥା କହୁଛି, ମୁଁ ସେୟାକୁ ଭୋଟ ଦେବି। ଏହା ହିଁ ମୋର ମତ। ଆପଣମାନେ ମଧ୍ୟ ନିଜ ଅଞ୍ଚଳର ସମସ୍ୟାକୁ ଦେଖିକି ଯିଏ ସମାଧାନ କରିପାରିବେ ଯେଉଁ ବ୍ୟକ୍ତି, ତାକୁ ଭୋଟ ଦିଅନ୍ତୁ। ଏତିକି ମୋର ମତ। ଏହା କହି ମୁଁ ଆଜିର ଚର୍ଚ୍ଚାରେ ଆପଣମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ, vote for people, not for money. Vote for ideal candidate, not for money. ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଚର୍ଚ୍ଚାରେ। ମୁଁ ଆପଣଙ୍କ ପ୍ରସନ୍ନ ରହିଲି। ନମସ୍କାର।